ନମସ୍କାର, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଖାସ୍ତା ଗଜା କରିବା ଶିଖେଇବି ବା କ୍ଷୀର ଗଜା। ଖାସ୍ତା ଗଜା ବନେଇବା ପାଇଁ ଟିକେ ଟ୍ରିକି ଥାଏ ପ୍ରୋସେସଟା। ଛୋଟ ଟିପ୍ସ ଆଉ ଟ୍ରିକ୍ ମାନି ଯଦି ଆପଣମାନେ ଏଇ ଖାସ୍ତା ଗଜା ବା କ୍ଷୀର ଗଜା ଫାଷ୍ଟ ଟାଇମ୍ କଲେ ମଧ୍ୟ ଖାସ୍ତା ଆଉ ଜୁସି ହୋଇଥାଏ। ଆପଣମାନେ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପରଫେକ୍ଟ ଖାସ୍ତା ଗଜା ଘରେ ବନେଇ ପାରିବେ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ନେଇଛି ମଇଦା। ପାଖାପାଖି ମୋର ଏଠି 200 ଗ୍ରାମର ମଇଦା ମୁଁ ଏଠି ନେଇଛି। ଆପଣମାନେ ଯେକୌଣସି ଗୋଟେ ମାପଟେ ରଖନ୍ତୁ, କପ୍ ହଉ କିମ୍ବା ବାଉଲ୍ ହଉ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ମିଠା ଜିନିଷ ମାନଙ୍କରେ ତ ଲୁଣ ଟିକେ ପକାଇଲେ ଟେଷ୍ଟଟା ବାଲାନ୍ସ ହୋଇଥାଏ। ଏବେ ଏଥିରେ 1 ଟି ସ୍ପୁନ୍ ପାନ ମଧୁରୀ ଆଡ଼୍ କରିଛି। ହାତରେ ଟିକେ କ୍ରସ୍ କରି ପକାଉଛି। ପାନ ମଧୁରୀକୁ କ୍ଷୀର ଗଜାରେ ସ୍କିପ୍ କରିହେବ ନାହିଁ, କାହିଁକି ନା ପାନ ମଧୁରୀଟା ତେଲରେ ପଡ଼ିଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବାକୁ ବି ଭଲ ଟେଷ୍ଟି ଲାଗିଥାଏ। ହାଫ୍ ଟି ସ୍ପୁନ୍ ସୋଡ଼ା ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ପାଖାପାଖି 2ରୁ 3 ମିନିଟ୍ ମିକ୍ସ କରିଛି। ମିକ୍ସ କରିବା ଦ୍ୱାରା ଆମେ ଯେଉଁ ସବୁ ଜିନିଷ ଆଡ଼୍ କରିଛେ, ସେ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ହାତରେ ଏମିତି ମୁଠେଇଲା ବେଳକୁ ମଇଦାଟା ଆମର ମୁଠା ହେଇକି ରହୁଛି, ମାନେ ଜାଣିବେ କି ମିଶ୍ରଣଟା ଆମର ଭଲସେ ହେଇଗଲା। ମୁଁ ଏଠି ଗୋଟେ ବାଉଲ୍ କ୍ଷୀର ନେଇଛି। ସେମ୍ ବାଉଲ୍ରେ ରୁମ୍ ଟେମ୍ପରେଚରରେ ଥିଲା କ୍ଷୀରଟା। ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମନେ ରଖନ୍ତୁ ଗୋଟେ କଥା, ମୁଁ ଏଠି ଅଟା ଚକଟିଲା ଭଳିଆ ଚକୁଟୁନି ମଇଦାକୁ, ବାସ୍ ଖାଲି ହାତରେ ମୁଁ ଏଠି ଗୋଳଉଛି। ଆପଣମାନେ ମନେ ରଖନ୍ତୁ, ଏ ଡୋଟା ଆମର ଅଧିକ ହାର୍ଡ଼ ହେବ ନାହିଁ କି ଅଧିକ ସଫ୍ଟ ହେବ ନାହିଁ। ମୁଁ ଏଠି ହାତରେ ଗୋଳେଇ ଗୋଳେଇକି ଡୋଟେ ପ୍ରସ୍ତୁତ କରିବି। ମୁଁ ଏଠି ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଥିବାରୁ ଆପଣମାନଙ୍କୁ ଲାଗୁଥିବ ମୁଁ ମଇଦାକୁ ଚକଟୁଛି ହାତରେ, କିନ୍ତୁ ମୁଁ ଏଠି ଚକଟୁନି ଟୋଟାଲି। ଖାଲି ହାତରେ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମୋର ଏଠି ଡୋଟା ପ୍ରସ୍ତୁତ ହେଇଗଲା। ତା ଉପରଟା ଏମିତି ରଫ୍ ଥିବ। ଏମିତି ରଫ୍ ଥିଲେ ବି କିଛି ଅସୁବିଧା ନାହିଁ। ମୁଁ ଆକୁ ଏବେ ରେଷ୍ଟ ପାଇଁ ଛାଡ଼ି ଦେଉଛି ଅଧଘଣ୍ଟା। ତା ଭିତରେ ଏବେ ଶିରା ପ୍ରସ୍ତୁତ କରି ନେବା। ମୁଁ ଯେଉଁ ବାଉଲରେ ମଇଦା ନେଇଥିଲି, ସେମ୍ ବାଉଲରେ ଗୋଟେ ଫୁଲ୍ ବାଉଲ ନେଇଛି ଚିନି ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ମୁଁ ଏଠି ଦେଢ଼ କପ୍ ପାଣି ଦେଇଛି। ପାଣିଟା ଏଠି ଫୁଟିବା ଆରମ୍ଭ ହେଲାଣି। ସ୍ୱାଦ ଆଉ ବାସ୍ନା ପାଇଁ 3ରୁ 4ଟି ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରୁଛି। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେଉଛି ଆଉ ସାଇଡ଼୍ କରି ନେଉଛି। କଡ଼େଇ ବସେଇକି ସେଥିରେ ଛାଣିବା ପାଇଁ ଆବଶ୍ୟକ ତେଲ ଆଡ଼୍ କରୁଛି। ମୁଁ ଏଠି ଲୋ ଫ୍ଲେମ୍ରେ ତେଲଟା ଗରମ କରୁଛି। ତେଲଟା ଗରମ ହେବା ଭିତରେ କ୍ଷୀର ଗଜାର ସେପ୍ କରି ନେବା। ଦେଖନ୍ତୁ, ମୋର ଏଠି ଡୋଟା ଟିକେ ନରମ ହେଇ ଆସିଲାଣି। ଚପିଂ ବୋର୍ଡ଼ ଉପରେ ମୁଁ ଟିକେ ମଇଦା ଡଷ୍ଟ କରୁଛି। ତା ଉପରେ ଡୋଟା ରଖିକି ବେଲେଣା କାଠି ସାହାଯ୍ୟରେ ଗୋଲ ସେପ୍ କରି ନେଉଛି। ଦେଖନ୍ତୁ, ଏଠି ମୋର ଗୋଲ ସେପ୍ ହେଇଗଲା। ଆପଣମାନେ ଅଧିକ ପତଳା କି ଅଧିକ ମୋଟା କରି ବେଲିବେନି ଆଉ ଠିକ୍ ଏମିତି ହିଁ ବେଲିବେ। ମୋର ଏଠି ଗୋଲ ସେପ୍ ହେଇଗଲାଣି। ଏବେ ମୁଁ ଆକୁ ମଝିରୁ ଦୁଇ ପିସ୍ କରୁଛି, ପୁଣି ମଝିରୁ ଚାରି ପିସ୍ କରି ନେଉଛି। ଠିକ୍ ଏହିପରି ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା ଉପରେ ଏମିତି ରଖିଦେଲି ଆଉ ଏବେ ତାକୁ ମୁଁ ହାତରେ ପ୍ରେସ୍ କରିବି। ଏଠି ଆଉ ବେଲେଣା କାଠି ୟୁଜ୍ କରିବେନି। ମୁଁ ଏଠି ହାତରେ ପ୍ରେସ୍ କରିକି ତାକୁ ସ୍ପ୍ରେଡ୍ କରି ନେଉଛି। ସବୁ ସାଇଡ଼ରୁ, ସବୁ ପଟରୁ ମୁଁ ହାତରେ ପ୍ରେସ୍ କରି ନେଉଛି। ଆପଣମାନେ ବି ଠିକ୍ ଏମିତି ହିଁ ପ୍ରେସ୍ କରିକି ନିଅନ୍ତୁ। ଏମିତି କରିବା ଦ୍ୱାରା ତେଲରେ ଛାଣିଲା ବେଳକୁ ଲେୟାର ସବୁ ଆମକୁ ଦେଖାଯିବ, ଉପରଟା ଆମର ଖାସ୍ତା ହେବ। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ପ୍ରେସ୍ କରିସାରିଲିଣି। ମୁଁ ଏଠି ଲମ୍ବାରେ ତିନି ଖଣ୍ଡ କରିସାରିକି ଏବେ ଛୋଟ ଛୋଟ ସାଇଜ୍ କରିକି କ୍ଷୀର ଗଜାର ସେପ୍ ଦେଇଦେଉଛି। ମନେ ରଖନ୍ତୁ, ଛୋଟ ଛୋଟ ହିଁ ସେପ୍ ଦେବେ, କାରଣ ଆମର ମଇଦାରେ ସୋଡ଼ା ପଡ଼ିଥିଲା ଆଉ ତେଲରେ ପଡ଼ିଲେ ମାନେ ସେଇଟା ଫୁଲିବ। ତ ସେଥିପାଇଁ ମୁଁ ଏଇଠି ଛୋଟ ଛୋଟ ସାଇଜ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁକୁ ଛୋଟ ଛୋଟ ପିସ୍ କରି ନେଇଯାଇଛି। ମୋର ଏଠି ତେଲଟା ଗରମ ହେଇଗଲାଣି, ହାଲକା ଗରମ। ମୁଁ ଏଠି ତେଲ ଭିତରେ ହାତ ବୁଡ଼େଇକି ଦେଖାଉଛି। ଦେଖନ୍ତୁ, ଏମିତି ହାଲକା ଗରମ ହେଇଥିବ। ଆପଣମାନେ ବନେଇଥିବା କ୍ଷୀର ଗଜାକୁ ଏବେ ଏଥିରେ ଆଡ଼୍ କରନ୍ତୁ। ମୁଁ ଏଠି ସବୁ କ୍ଷୀର ଗଜାକୁ ଆଡ଼୍ କରିସାରିଲେଣି। କ୍ଷୀର ଗଜାଟା ତେଲରେ ପଡ଼ିବା ମାତ୍ରକେ ଫୁଲିବା ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖିପାରୁଥିବେ, ସାଇଜ୍ ପୁରା ବଡ଼ ବଡ଼ ହେଇଗଲାଣି। 15 ମିନିଟ୍ ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି ଆଉ ଧୀରେ ଧୀରେ କ୍ଷୀର ଗଜାର କଲର୍ ପରିବର୍ତ୍ତନ ହେଇ ଆସିଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ମୋର ଏଇଠି ଦୁଇ ପଟ ସାଇଡ଼୍ ହେଇଗଲାଣି ଆଉ ଦୁଇ ପଟ ସାଇଡ଼୍ ବି ମୋର ରେଡ଼୍ କଲର୍ ହେଇ ଆସିଲାଣି ଆଉ ଖାସ୍ତା ବି ହେଇଛି। ଏବେ ପ୍ରସ୍ତୁତ କରି ରଖିଥିବା ଶିରାରେ ଏସବୁକୁ ଆଡ଼୍ କରୁଛି। ଆପଣମାନଙ୍କର ଯଦି କ୍ଷୀର ଗଜା ପସନ୍ଦ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।